ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 14 ଜୁନ 2026 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 14 ଜୁନ 2026 ରବିବାର, ମଳ ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 12 ଘଣ୍ଟା 19 ମିନିଟ୍ ଗତେ ଅମାବାସ୍ୟା। ଆଜି ରୋହିଣୀ ନକ୍ଷତ୍ର, ରାତ୍ର 10 ଘଣ୍ଟା 13 ମିନିଟ୍ ଗତେ ମୃଗଶିରା ନକ୍ଷତ୍ର। ଆଜି ବୃଷଚନ୍ଦ୍ର ଅହୋରାତ୍ର। ଆଜିର ପର୍ବୋତ୍ସବ ମାସାନ୍ତ ଓ ପହିଲି ରଜ। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 59 ମିନିଟ୍ରୁ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 11 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍। ଆଜି ବିଛା ରାଶି ପୁରୁଷମାନଙ୍କ ଘାତ ଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଆଜି ବିରି ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟବସାୟରେ ଲାଭର ସ୍ଥିତି ବିକଶିତ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଲୋକଙ୍କ ସହାୟତା କରିବାର ଅବସର ମିଳିବ। ଲେଖନ, ଶିକ୍ଷା ତଥା ବ୍ୟାଖ୍ୟାନକର୍ତ୍ତା ଆଦି ବ୍ୟବସାୟୀଙ୍କୁ ଲାଭ ମିଳିବ। ସେୟାର ମାର୍କେଟ ଆଦିରେ ନିବେଶ ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନେଇଥିବା ରିସ୍କରୁ ଆପଣ ଲାଭବାନ ହେବେ। ପରିବାରରେ କୌଣସି ସଦସ୍ୟଙ୍କ ସହଯୋଗରୁ ଆପଣଙ୍କୁ ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ ଏବଂ ଭବିଷ୍ୟତ ପାଇଁ ସମ୍ଭାବନାର ନୂଆ ଦ୍ୱାର ଖୋଲିବ ତଥା ଆପଣ ପରିବାରଜନଙ୍କ ସାହାଯ୍ୟ କରିବେ। ଭାଇ ଭଉଣୀଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅନାବଶ୍ୟକ ବ୍ୟୟରୁ ଆପଣ ବିଶେଷ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିଛି, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତ ରୁହନ୍ତୁ। ଆଜି ଆପଣ ଓଁ ଆଦିତ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ଆପଣ ସଫଳ ହେବେ। ଯଦି କୌଣସି ସରକାରୀ ବାଦ ବିବାଦ ରହିଥାଏ, ତାହେଲେ ବିଜୟ ପ୍ରାପ୍ତ କରିବେ। ଅନ୍ୟ ଲୋକଙ୍କ ମାମଲାରେ ହସ୍ତକ୍ଷେପ କରିବା କ୍ଷତି ସାବ୍ୟସ୍ତ ହେବ। ସେଥିପାଇଁ ଅଯଥା ବାଦ ବିବାଦରୁ ଦୂରେଇ ରହିବା ଲାଭଦାୟକ ସିଦ୍ଧ ହେବ। ରୋଜଗାର କ୍ଷେତ୍ରରେ ଏହି ଗୋଚର ଆପଣଙ୍କ ପାଇଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ ଏବଂ ସ୍ଥିତି ଉତ୍ତମ ହେବାକୁ ଲାଗିବ। ପାରିବାରିକ କ୍ଷେତ୍ରରେ ଆପଣ ଜୀବନସାଥୀଙ୍କ ସମ୍ମାନ କରିବେ ଏବଂ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ମହତ୍ତ୍ୱପୂର୍ଣ୍ଣ କଥାର ଚର୍ଚ୍ଚା କରିବେ। କୌଣସି ସମ୍ପର୍କୀୟଙ୍କ କଥାକୁ ନେଇ ଆପଣ ବ୍ୟଥିତ ରହିବେ। ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ସାମାନ୍ୟ ଚିନ୍ତିତ ରହିବେ ଏବଂ ଆର୍ଥିକ ରୂପରେ ସମୟ ଉତ୍ତମ ଲାଭଦାୟକ ରହିଛି। ପୁରୁଣା ଋଣ ଭାରରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ ଏବଂ ପିତ୍ତଜନିତ ରୋଗରୁ ଆରାମ ମିଳିବ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ରୋଜଗାର କ୍ଷେତ୍ରରେ କିଛି ବ୍ୟବଧାନ ଉତ୍ପନ୍ନ କରିବ। ଆପଣଙ୍କ ସ୍ୱଭାବରେ କ୍ରୋଧର ଅଧିକତା ହାନିକାରକ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣର ମଧ୍ୟ ସମ୍ଭାବନା ରହିଛି ଏବଂ ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଭବିଷ୍ୟତର ସମ୍ଭାବନା ଉପରେ ଭଲ ଭାବରେ ବୁଝି ବିଚାରି କରିବା ଲାଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କୁ ଏକାଗ୍ରତା ବଜାୟ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଦାମ୍ପତ୍ୟ ଜୀବନରେ ସୁଧାର ଆସିବ, କିନ୍ତୁ ପ୍ରେମ ଜୀବନ ପାଇଁ ଏହି ସମୟ ଅନୁକୂଳ ନୁହେଁ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି। ଆପଣଙ୍କ ରୁଚି ବଢ଼ିବ ଏବଂ ଆର୍ଥିକ ସ୍ଥିତି ସାମାନ୍ୟ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ସାମାନ୍ୟ ରହିବ, କିନ୍ତୁ ଦୈନିକ ବ୍ୟବସାୟୀମାନଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ଶାରୀରିକ ରୂପରେ ଆପଣ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆକସ୍ମିକ ଧନ ଲାଭ ବା କୌଣସି ସମ୍ପତ୍ତି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ପ୍ରସନ୍ନତା ତଥା ଆତ୍ମବିଶ୍ୱାସରେ ଆପଣ ବ୍ୟବସାୟ ତଥା ବ୍ୟାପାରକୁ ନୂଆ ଦିଗ ଦେବାରେ ସକ୍ଷମ ହେବେ। ଆପଣଙ୍କ ସାମାଜିକ କ୍ଷେତ୍ରର ବିସ୍ତାର ହେବ ଏବଂ କୌଣସି ବିଦେଶୀ ସଂସ୍ଥା ସହିତ ବ୍ୟବସାୟିକ ଭାଗିଦାରୀ ପାଇଁ ସମୟ ଉତ୍ତମ ରହିଛି। ରୋଜଗାର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି ବହୁ ପ୍ରତୀକ୍ଷିତ ଶୁଭ ସମାଚାର ମିଳିବାର ପ୍ରବଳ ଯୋଗ ରହିଛି। ଆପଣଙ୍କ ବନ୍ଧୁମିତ୍ର କାର୍ଯ୍ୟକ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାର ସମାଧାନ କରିବାରେ ସହାୟତା କରିବେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ଆପଣଙ୍କୁ ପ୍ରସନ୍ନ କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ। ପ୍ରେମ ଜୀବନରେ ନୂଆ ଉତ୍ସାହ ଅନୁଭବ କରିବେ ଏବଂ ଆର୍ଥିକ ପକ୍ଷ ଉତ୍ତମ ଅନୁକୂଳ ରହିଛି। ଏହା ସହିତ ତ୍ୱଚା ସମ୍ବନ୍ଧିତ ରୋଗରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ରାଜକୀୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ପ୍ରବଳ ଯୋଗ ରହିଛି। ଆପଣଙ୍କ ଦାୟିତ୍ୱ ତଥା ଅଧିକାର କ୍ଷେତ୍ରରେ ବୃଦ୍ଧି ହେବ। କାରୋବାର ସମ୍ବନ୍ଧିତ ଯାତ୍ରାର ପ୍ରବଳ ଯୋଗ ରହିଛି ଏବଂ ଆପଣଙ୍କ କାର୍ଯ୍ୟଶୈଳୀରେ ଏକ ନୂଆ ଚମକ ଆସିବ। ପୂର୍ବରୁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ସୁଖଦ ଆସିବ। ଅନଲାଇନ୍ ଇଣ୍ଟରଭ୍ୟୁରେ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କ ଯଶ ଓ ସମ୍ମାନରେ ବୃଦ୍ଧି ଘଟିବ। ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିର୍ଣ୍ଣୟ ସଫଳ ସିଦ୍ଧ ହେବ। ମାତା ପିତା ଆପଣଙ୍କ ପ୍ରତି ଗୌରବାନ୍ୱିତ ଅନୁଭବ କରିବେ ଏବଂ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧୁରତା ଲାଗି ରହିବ, କିନ୍ତୁ ବନ୍ଧୁମିତ୍ରଙ୍କ ପକ୍ଷରୁ କିଛି ନିରାଶା ରହିବ। ଆର୍ଥିକ ଉନ୍ନତିର ମଧ୍ୟ ପ୍ରବଳ ଯୋଗ ରହିଛି, କିନ୍ତୁ ଅର୍ଥ ଦେବା ନେବାରେ ବିଶେଷ ସାବଧାନ ରୁହନ୍ତୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କୌଣସି ପୁରୁଣା ରୋଗ କଷ୍ଟଦାୟକ ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କ ପୂର୍ବରୁ କରିଥିବା ପରିଶ୍ରମର ଉତ୍ତମ ପରିଣାମ ମିଳିବ ଏବଂ ଉତ୍ତମ ଲାଭ ପ୍ରାପ୍ତି ହେବ। ସରକାରୀ କୋର୍ଟ କଚେରୀ ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ତଥା ଭାଗ୍ୟ ଆପଣଙ୍କ ସମସ୍ତ ସମସ୍ୟାକୁ ଦୂର କରିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ଉତ୍ତମ ସଫଳତା ପାଇବେ। ସାମାଜିକ କ୍ଷେତ୍ରର ବିକାଶ ହେବ ଏବଂ ନୂଆ କାର୍ଯ୍ୟ ଯୋଜନାର ରୂପରେଖା ପ୍ରସ୍ତୁତ କରିବେ। କୌଣସି ପୁରୁଣା ବନ୍ଧୁମିତ୍ରଙ୍କ ସହିତ ସାକ୍ଷାତ କରିବା ଆନନ୍ଦଦାୟକ ସିଦ୍ଧ ହେବ ଏବଂ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ପ୍ରେମ ଜୀବନରେ ନିଜ ଉପେକ୍ଷାରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପୂର୍ବରୁ ବକେୟା ଦେଇଥିବା ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କ ଭିତରେ ଏକ ନୂଆ ସ୍ଫୂର୍ତ୍ତି ଏବଂ ଉର୍ଜାର ସଞ୍ଚାର ହେବ। ଆଜି ଆପଣ ବାଳକମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧ କାରଣରୁ କିଛି ମାନସିକ ଚିନ୍ତାର ସ୍ଥିତି ଉତ୍ପନ୍ନ ହୋଇପାରେ। ସେଥିପାଇଁ ନିଜ କ୍ରୋଧରେ ନିୟନ୍ତ୍ରଣ ରଖିବାରେ ସଫଳ ହେବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ଲାଭ ମିଳିବ, କିନ୍ତୁ ଶୁଭ କାର୍ଯ୍ୟରେ କରାଯାଇଥିବା ନିବେଶ ଆପଣଙ୍କ ଲାଭର ସ୍ଥିତିକୁ ଦ୍ୱିଗୁଣିତ କରିବ। ଆପଣ ନିଜ ଧୈର୍ଯ୍ୟ ଏବଂ ବିବେକରେ ସମସ୍ତ ଅଟକିଥିବା କାର୍ଯ୍ୟକୁ ପୂରଣ କରିବେ। ପାରିବାରିକ ଜୀବନରେ ସାମାନ୍ୟ ଚିନ୍ତା ଅନୁଭବ କରିବେ ଏବଂ ମାତା ପିତାଙ୍କ ସେବା କରିବାର ଅବସର ମିଳିବ। ପରିବାରରେ ସୁଖ ସମୃଦ୍ଧି ଆସିବ ଏବଂ ଜୀବନସାଥୀଙ୍କ ସମ୍ପର୍କରେ ମଧୁରତାର ସଞ୍ଚାର ହେବ। ପ୍ରେମ ସମ୍ବନ୍ଧରେ ମଧ୍ୟ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ ପୂର୍ବରୁ କରାଯାଇଥିବା ନିବେଶ ଆପଣଙ୍କୁ ଉତ୍ତମ ଲାଭ ପ୍ରଦାନ କରିବ। ଆଖି ସମ୍ବନ୍ଧିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି। ଆଜି ସହକର୍ମୀଙ୍କୁ କରିଥିବା ଉତ୍ତମ ବ୍ୟବହାରର ଫଳସ୍ୱରୂପ ଆପଣଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରାପ୍ତି ହେବ। ଆପଣ ନିଜ ସମସ୍ତ କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପନ୍ନ କରିବେ ଏବଂ ଭବିଷ୍ୟତ ଯୋଜନାରେ ବିଚାର ବିମର୍ଶ କରିବେ। ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ ଏବଂ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ। ଜୀବନସାଥୀଙ୍କ ପରାମର୍ଶ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ଏବଂ ଆପଣଙ୍କ କାର୍ଯ୍ୟରେ ସହାୟତା ମିଳିବ। ପିତାଙ୍କ ମାର୍ଗଦର୍ଶନରୁ ବିଶେଷ ଲାଭ ମିଳିବ। ବନ୍ଧୁମିତ୍ରଙ୍କ ସହିତ ଆନନ୍ଦଦାୟକ ମୁହୂର୍ତ୍ତ ବ୍ୟତୀତ କରିବେ, କିନ୍ତୁ ପ୍ରେମ ଜୀବନରେ କିଛି ମନମାଳିନ୍ୟର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ହେବ, କିନ୍ତୁ ନଗଦ ଧନର ସମସ୍ୟା ଦେଖା ଦେଇପାରେ। ତ୍ୱଚା ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି। ଆଜି ଆପଣ ନିଜର ସମସ୍ତ ବିରୋଧୀ ଓ ଶତ୍ରୁଙ୍କୁ ପରାଜିତ କରି ନିଜ ସମସ୍ତ ଲକ୍ଷ୍ୟକୁ ସଫଳତାପୂର୍ବକ ପ୍ରାପ୍ତ କରିବେ। ଔଷଧ ଜନିତ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତିର ଯୋଗ ରହିଛି ଏବଂ ଦୈନିକ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ବନ୍ଧୁମିତ୍ରଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଏବଂ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ପାଇ ମନରେ ପ୍ରସନ୍ନତାର ଭାବ ରହିବ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ମାତା ପିତାଙ୍କ ସହଯୋଗ ପ୍ରାପ୍ତି ହେବ ତଥା ଭବିଷ୍ୟତ ଯୋଜନା ବିଷୟରେ ଚର୍ଚ୍ଚା କରିବେ ଏବଂ ସମସ୍ତ ସମସ୍ୟାର ସମାଧାନ ଖୋଜିବେ। ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ପ୍ରବଳ ଯୋଗ ରହିଛି। ଆର୍ଥିକ ସ୍ଥିତି ସ୍ଥିର ରହିବ, ସେଥିପାଇଁ ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମକର ରାଶି। ଆଜି ବ୍ୟବସାୟ କ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ, ଯାହାଫଳରେ ଆପଣ ମାନସିକ ସନ୍ତୁଷ୍ଟିର ଅନୁଭବ କରିବେ। ରୋଜଗାରର ଉତ୍ତମ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଓ ପ୍ରତିଯୋଗିତାରେ ଉତ୍ତମ ସଫଳତା ହାସଲ କରିବାର ଯୋଗ ରହିଛି। ରଚନାତ୍ମକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ଉତ୍ତମ ସଫଳତା ସହିତ ସମ୍ମାନ ମଧ୍ୟ ମିଳିବ ଏବଂ ରୋଜଗାରର ସ୍ଥିତି ସାମାନ୍ୟ ରହିବ, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବାଣୀରେ ସଂଯମ ରଖିବା ଲାଭଦାୟକ ସିଦ୍ଧ ହେବ। ଆବେଶରେ ଆସି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଛୋଟ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ସାମାନ୍ୟ ରହିଛି। କାର୍ଯ୍ୟରେ ଶିଥିଳତା କାରଣରୁ ମନ ବ୍ୟଥିତ ରହିବ। କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି। ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟାପାରରେ କିଛି ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ ଏବଂ ଉତ୍ତମ ଲାଭ ପରିଣାମ ପାଇବା ପାଇଁ ସମୟର ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆପଣ କିଛି ଚିନ୍ତିତ ରହିବେ। ଆପଣଙ୍କ ବ୍ୟବସାୟର ବିସ୍ତାର ପାଇଁ ନୂଆ କୌଶଳ ଓ ବିଶେଷଜ୍ଞଙ୍କ ପରାମର୍ଶ ନେବେ। ଯେକୌଣସି ଅସୁରକ୍ଷିତ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବୁଝାମଣା କରିନିଅନ୍ତୁ। ପାରିବାରିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଛୋଟ ଛୋଟ କଥାକୁ ନେଇ ପରିବାରରେ ବାଦବିବାଦ ଦେଖାଦେବ। ମାତାଙ୍କ ସହିତ ସମ୍ପର୍କ ତଥା ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କିଛି ଗୃହ ଉପକରଣ ଖରାପ ହେବା କାରଣରୁ ଗୃହର ସୁଖ ସୁବିଧାରେ ବ୍ୟବଧାନ ଦେଖାଦେବ ଏବଂ ବ୍ୟୟଭାର ବୃଦ୍ଧି ପାଇବ। କୌଣସି ନିଜ ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଏବଂ ଆର୍ଥିକ କ୍ଷେତ୍ରରେ ସ୍ଥିତି କିଛି ଚିନ୍ତାଜନକ ରହିବ। ଧନର ଅଭାବ କାରଣରୁ କାର୍ଯ୍ୟରେ କିଛି ଅସ୍ଥାୟୀ ଅବରୋଧ ଉତ୍ପନ୍ନ ହେବ। ସେଥିପାଇଁ ନିଜ ମନକୁ ଏକାଗ୍ର ତଥା ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି। ସାମାଜିକ କ୍ଷେତ୍ରରେ, ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କୁ ପ୍ରୋତ୍ସାହନ ପ୍ରାପ୍ତି ହେବ। ଆପଣଙ୍କ ସମସ୍ତ କାର୍ଯ୍ୟ ସହଜରେ ପୂରଣ ହେବ। ଚାକିରି ବା ବ୍ୟବସାୟରେ ଦାୟିତ୍ୱର ବିସ୍ତାର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ଗୁରୁଜନଙ୍କ ସହଯୋଗ ପ୍ରାପ୍ତି ହେବ। ଲମ୍ବା ସମୟରୁ ଚାଲି ଆସୁଥିବା ସମସ୍ୟାର ସମାଧାନ ମିଳିବ। ଆକସ୍ମିକ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ବିଶେଷ ସହଯୋଗ କରିବେ ତଥା ଲୋକେ ଆପଣଙ୍କ ପ୍ରଶଂସା କରିବେ। ଆପଣଙ୍କ ବାଣୀ ପ୍ରଭାବୀ ତଥା ଚମତ୍କାରିକ ରହିବ। ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ଲାଭ ତଥା ମାନସିକ ଶାନ୍ତି ପ୍ରାପ୍ତି ହେବ। ଅଜା ଆଈ ତଥା ବୟୋଜ୍ୟେଷ୍ଠଙ୍କ ସ୍ନେହ ଓ ଆଶୀର୍ବାଦ ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ମଧ୍ୟ ରୂପରେଖା ପ୍ରସ୍ତୁତ କରିବେ ଏବଂ କୌଣସି ନୂଆ କାର୍ଯ୍ୟ ଅଥବା ଆୟର କୌଣସି ଅତିରିକ୍ତ ସ୍ରୋତ ଖୋଜିବେ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ, କିନ୍ତୁ ଖାଦ୍ୟପେୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।